Probable translation from Odia to English with answers for class 6, 7, 8, 9 and 10. ଅଭ୍ୟାସ କରନ୍ତୁ ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା କନିଷ୍କ କୁମାର ଦାସ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। All Things Bright and Beautiful କବିତାର ଲେଖିକା ହେଉଛନ୍ତି ସେସିଲ୍ Francis Alexander. Answer: Cecil Frances Alexander is the poet of the poem "All Things Bright and Beautiful." ସେ ଆୟାରଲାଣ୍ଡର ଡବ୍ଲିନରେ ଜନ୍ମଗ୍ରହଣ କରିଥିଲେ। She was born in Dublin, Ireland. ସେ ଜଣେ ବିଖ୍ୟାତ ସ୍ତୋତ୍ର ଲେଖିକା ଥିଲେ। She was a famous hymn writer. ସେ ଜଣେ କବି ମଧ୍ୟ ଥିଲେ। She was also a poet. ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ଜିନିଷ ଦେଖୁ। We see many things around us. ଆମେ ସେଗୁଡ଼ିକର ସୌନ୍ଦର୍ଯ୍ୟ ଉପଭୋଗ କରୁ। We enjoy their beauty. ଆମେ ପୁଷ୍ପଗୁଡ଼ିକର ସୌରଭ ଆଘ୍ରାଣ କରୁ ଏବଂ ଋତୁ ପରିବର୍ତ୍ତନର ଅନୁଭୂତି ପ୍ରାପ୍ତ କରୁ। We smell the fragrance of flowers and feel the change of seasons. ଏହି ସମସ୍ତ ଜିନିଷକୁ ଦେଖିବାକୁ ଆମର ଆଖି ଅଛି। We have eyes to see all this. ଏହି ସମସ୍ତ ଜିନିଷର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାକୁ ଆମର ଓଠ ଗୁଡ଼ିକ ରହିଛି। We have lips to praise the beauty of all these things. ଏହି ସମସ୍ତ ଜିନିଷକୁ ଭଗବାନ ନିର୍ମାଣ କରିଛନ୍ତି। Lord God has created all these things. ସମସ୍ତ ଶିକ୍ଷାର୍ଥୀ ଏଗୁଡ଼ିକୁ ଅଭ୍ୟାସ କରନ୍ତୁ। ଏହା ନିଶ୍ଚିତ ପରୀକ୍ଷାରେ ସାହାଯ୍ୟ କରିବ। ଅଧିକ ଇଂରାଜୀ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।